ଅନେକ ସମୟରେ ଆମ ମନରେ ଏହି ପ୍ରଶ୍ନ ଆସେ ଯେ ଯେଉଁମାନେ ଭଲ କର୍ମ କରନ୍ତି, ସେମାନେ କାହିଁକି ଅଧିକ କଷ୍ଟ ପାଆନ୍ତି ଏବଂ ଯେଉଁମାନେ ଅଧର୍ମ ପଥରେ ଚାଲନ୍ତି, ସେମାନେ କାହିଁକି ଖୁସିରେ ରହନ୍ତି? ଏହାର ଉତ୍ତର ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାରେ ଏକ କଥା ମାଧ୍ୟମରେ ବୁଝାଇଛନ୍ତି। ଏକ ନଗରରେ ଦୁଇ ଜଣ ବ୍ୟକ୍ତି ରହୁଥିଲେ। ଜଣେ ବ୍ୟକ୍ତି ଥିଲେ ଧାର୍ମିକ ବ୍ୟବସାୟୀ, ଯିଏ ପ୍ରତିଦିନ ମନ୍ଦିର ଯାଉଥିଲେ, ପୂଜା ପାଠ ଓ ଦାନ ଧର୍ମ କରୁଥିଲେ। ଅନ୍ୟ ଜଣକ ଥିଲେ ଠିକ୍ ତାର ବିପରୀତ। ସେ ମଧ୍ୟ ମନ୍ଦିର ଯାଉଥିଲେ, କିନ୍ତୁ ପୂଜା କରିବାକୁ ନୁହେଁ, ବରଂ ମନ୍ଦିର ବାହାରୁ ଲୋକଙ୍କ ଜୋତା ଚପଲ ଚୋରି କରିବା ପାଇଁ। ଦିନେ ପ୍ରବଳ ବର୍ଷା ହେଉଥିବା ସମୟରେ ମନ୍ଦିରରେ କେହି ନଥିଲେ। ଏହାର ସୁଯୋଗ ନେଇ ସେହି ଦୁଷ୍ଟ ବ୍ୟକ୍ତି ଜଣକ ମନ୍ଦିର ଭିତରକୁ ଯାଇ ସମସ୍ତ ଧନ ଚୋରି କରି ନେଇଗଲେ। ଠିକ୍ ସେହି ସମୟରେ ସେହି ଧାର୍ମିକ ବ୍ୟବସାୟୀ ଜଣକ ମନ୍ଦିରରେ ପହଞ୍ଚିଲେ। ପୂଜାରୀ ତାଙ୍କୁ ଦେଖି ଚୋର ଭାବି ଚିତ୍କାର କଲେ, ଯାହାଫଳରେ ଲୋକମାନେ ରୁଣ୍ଡ ହୋଇ ସେହି ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ବହୁତ ମାରିଲେ। ମନ୍ଦିରରୁ ବାହାରିବା ପରେ ମଧ୍ୟ ତାଙ୍କର ଦୁର୍ଭାଗ୍ୟ ପିଛା ଛାଡ଼ିଲା ନାହିଁ। ଏକ ଗାଡ଼ି ସହ ଧକ୍କା ହୋଇ ସେ ଗୁରୁତର ଆହତ ହେଲେ। ରାସ୍ତାରେ ସେହି ଦୁଷ୍ଟ ବ୍ୟକ୍ତି ସହ ତାଙ୍କର ଦେଖା ହେଲା, ଯିଏ ଚୋରି କରିଥିବା ଧନ ଦେଖାଇ କହୁଥିଲା ଯେ ଆଜି ତାର ଭାଗ୍ୟ ଖୋଲିଗଲା। ଏହା ଦେଖି ଧାର୍ମିକ ବ୍ୟକ୍ତି ଜଣକ ବହୁତ ଦୁଃଖିତ ହେଲେ ଏବଂ ଭଗବାନଙ୍କ ଉପରୁ ଆସ୍ଥା ହରାଇ ନିଜ ଘରୁ ସବୁ ଦେବଦେବୀଙ୍କ ଫଟୋ ବାହାର କରିଦେଲେ। କିଛି ବର୍ଷ ପରେ ଯେତେବେଳେ ଦୁହିଁଙ୍କର ମୃତ୍ୟୁ ହେଲା, ସେମାନେ ଯମରାଜଙ୍କ ଦରବାରରେ ପହଞ୍ଚିଲେ। ଧାର୍ମିକ ବ୍ୟକ୍ତି ଜଣକ କ୍ରୋଧିତ ହୋଇ ଯମରାଜଙ୍କୁ ପଚାରିଲେ, "ମୁଁ ଜୀବନ ସାରା ଭଲ କର୍ମ କଲି, ତଥାପି ମତେ କଷ୍ଟ ମିଳିଲା। କିନ୍ତୁ ଏହି ପାପୀ ବ୍ୟକ୍ତିକୁ ପ୍ରଚୁର ଧନ ମିଳିଲା। ଏପରି ପାତରଅନ୍ତର କାହିଁକି?" ଯମରାଜ ଶାନ୍ତ ହୋଇ କହିଲେ, "ପୁତ୍ର, ତୁମେ ଭୁଲ ବୁଝୁଛ। ଯେଉଁଦିନ ତୁମର ଗାଡ଼ି ଦୁର୍ଘଟଣା ହୋଇଥିଲା, ସେଦିନ ତୁମର ମୃତ୍ୟୁ ଯୋଗ ଥିଲା। କିନ୍ତୁ ତୁମର ପୁଣ୍ୟକର୍ମ ଯୋଗୁଁ ସେହି ମୃତ୍ୟୁ ଫାଶ ଏକ ସାମାନ୍ୟ ଆଘାତରେ ପରିଣତ ହେଲା। ଅନ୍ୟପଟେ ସେହି ଦୁଷ୍ଟ ବ୍ୟକ୍ତିର ଭାଗ୍ୟରେ ରାଜଯୋଗ ଥିଲା, କିନ୍ତୁ ତାର କୁକର୍ମ ଯୋଗୁଁ ସେହି ରାଜସୁଖ କେବଳ ଏକ ଛୋଟ ଧନ ପୋଟଳିରେ ସୀମିତ ହୋଇଗଲା।" ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଲେ ଯେ ଭଗବାନ କେବେ ବି କାହାର କର୍ମକୁ ଅଣଦେଖା କରନ୍ତି ନାହିଁ। ମଣିଷ ନିଜର ଅଜ୍ଞାନତା ଯୋଗୁଁ ବାସ୍ତବତା ବୁଝିପାରେ ନାହିଁ। ଆମର ଭଲ କର୍ମ ଆମ ଉପରକୁ ଆସୁଥିବା ବଡ଼ ବିପଦକୁ ଟାଳି ଦିଏ ଏବଂ ଖରାପ କର୍ମ ବଡ଼ ସୁଯୋଗକୁ ନଷ୍ଟ କରିଦିଏ। ତେଣୁ କର୍ମର ଫଳ ଅବଶ୍ୟ ମିଳେ, ଚାହେ ତାହା ଭଲ ହେଉ ବା ମନ୍ଦ।